ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ରେ କରିବେ ଜନସଭା, ଯୋଡ଼ି ଶଙ୍ଖ ଧ୍ୱନିରେ କମ୍ପିବ ପୁରା ଅଞ୍ଚଳ। ଦେଖିବା ଏ ସମ୍ପର୍କିତ ଖବର ଆଜିଠୁ ନବୀନଙ୍କ ପ୍ରଚାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନ ପାଇଁ ଆଜିଠାରୁ ପ୍ରଚାର ଆରମ୍ଭ କରିବେ ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ ନବୀନ। ଆଜି ହିଞ୍ଜିଳି ଓ ଶେରଗଡ଼ରେ କରିବେ ଜନସଭା। ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ସକାଳ 10:30ରେ ହିଞ୍ଜିଳି କାଟୁରେ ପହଞ୍ଚିବେ। ହିଞ୍ଜିଳିରେ ସାଧାରଣ ସଭାରେ ଯୋଗଦେବେ, ତାପରେ 11:30ରେ ପୁଣି ଶେରଗଡ଼ ବସ୍ଷ୍ଟାଣ୍ଡରେ ସାଧାରଣ ସଭାରେ ଯୋଗଦେବେ। ଗୋଟିଏ ଦିନରେ 2 ସଭା କରିବେ ମୁଖ୍ୟମନ୍ତ୍ରୀ। ଯୋଡ଼ି ଶଙ୍ଖ ଧ୍ୱନିରେ କମ୍ପିବ ପୁରା ଅଞ୍ଚଳ। ପୁରା ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ପ୍ରଚାରର ପ୍ରଭାବ ପଡ଼ିବ ସେଥିପାଇଁ ପୁରା ଯୋଜନା କରିଛି ବିଜେଡି। ଗଞ୍ଜାମ ଜିଲ୍ଲାରେ 2 ଲୋକସଭା ରହିଛି, ବ୍ରହ୍ମପୁର ଏବଂ ଆସ୍କା। ବ୍ରହ୍ମପୁର ଲୋକସଭା କ୍ଷେତ୍ରର ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଛି ଆସ୍କା ଲୋକସଭା ନିର୍ବାଚନ। ଆସନ୍ତା 30ରେ ନବୀନ ନାମାଙ୍କନ କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରି ଛତ୍ରପୁରରେ ନିଜର ନାମାଙ୍କନ ଦାଖଲ କରିବେ। ଆଜି ନବୀନ ପ୍ରଚାର ମଇଦାନକୁ ଓହ୍ଲାଉଥିବାରୁ ଉତ୍ସାହିତ ଶଙ୍ଖ ଶିବିର। 2000 ଲଗାତାର ହିଞ୍ଜିଳି ବିଧାନସଭା ଆସନରୁ ବଡ଼ ବ୍ୟବଧାନରେ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। ସବୁଥର ଭଳି ଏଥର ମଧ୍ୟ ହୋମ୍ ଗ୍ରାଉଣ୍ଡ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ସେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ହିଞ୍ଜିଳି ପରିସରରୁ ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ଆଜି ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକଙ୍କର ଗସ୍ତ ରହୁଛି ଏବଂ ପ୍ରଚାର ମଇଦାନକୁ ପ୍ରତ୍ୟକ୍ଷ ଭାବେ ସେ ଓହ୍ଲାଇବେ ଆଜି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଆସିବେ ଏବଂ ପ୍ରଚାର ମଙ୍ଗ ନିଜେ ଧରିବେ ଏବଂ ପ୍ରଚାର ଆଜିଠାରୁ ହିଁ ଆରମ୍ଭ କରିବେ ବିଜେଡି ପାଇଁ ବିଧିବଦ୍ଧ ଭାବେ, ତେଣୁ ସେଥିପାଇଁ ବିଜେଡି ଶିବିର ପୂରାପୂରି ଭାବେ ଉତ୍ସାହିତ ଅଛି, କର୍ମୀମାନେ ଉତ୍ସାହିତ ଅଛନ୍ତି। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ହୋମ୍ ଗ୍ରାଉଣ୍ଡ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟରୁ ହିଁ ପ୍ରଚାର ଆରମ୍ଭ କରିବେ। ତେଣୁ ସେଇଥିପାଇଁ ହିଞ୍ଜିଳି କାଟରୁ ଯେଉଁ ଶଙ୍କର ଆଇ ହସ୍ପିଟାଲ ପାଖରେ ପଡ଼ିଆ ଅଛି, ସେଇଠି ସମସ୍ତ ପ୍ରକାର ସଭା ପାଇଁ ବ୍ୟବସ୍ଥା କରାଯାଇଛି, ସେଇଠି ହେଲିପ୍ୟାଡ୍ ରହିଛି। ତେଣୁ 9:35ରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିବେ, ଏଠି 9:45ରେ ଏଠୁ ପହଞ୍ଚିବେ, 9:45ରେ ଏଠି 10:30ରେ ସଭା ରହିଛି, 10:30ରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏଠୁ ସରିବା ପରେ ସିଧା ଶେରଗଡ଼ ଯିବେ, ଶେରଗଡ଼ ବସ୍ଷ୍ଟାଣ୍ଡ ନିକଟରେ ଯେଉଁ ପଡ଼ିଆ ରହିଛି ସେ ପଡ଼ିଆ ନିକଟରେ ସାଧାରଣ ସଭାର ଆୟୋଜନ କରେ, ସେଠି ମଧ୍ୟ ଉଦ୍ବୋଧନ ଦେବେ। ଯୋଡ଼ି ଶଙ୍ଖର ଧ୍ୱନିରେ ପ୍ରକମ୍ପିତ ହେବ ଆଜି ପୁରା ସଭା, କାରଣ ମୁଖ୍ୟମନ୍ତ୍ରୀ ତାର ପ୍ରଚାରକୁ ଆସିବା ପୂର୍ବରୁ ତାର ଝଲକ ମଧ୍ୟ ଦେଖାଇ ସାରିଛନ୍ତି। ଉଭୟ MP ଓ MLAକୁ ଶଙ୍ଖ ଚିହ୍ନରେ ଭୋଟ୍ ଦେବା ପାଇଁ ଭୋଟ୍ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଆଜିଠାରୁ ଯେହେତୁ ମୁଖ୍ୟମନ୍ତ୍ରୀ ପଡ଼ିଆକୁ ନିଜେ ଓହ୍ଲାଉଛନ୍ତି, ପ୍ରଚାର ମଇଦାନ ପଡ଼ିଆକୁ ନିଜେ ଓହ୍ଲାଉଛନ୍ତି, ସେଇଥିପାଇଁ ବିଜେଡ଼ିର କର୍ମୀମାନଙ୍କ ଭିତରେ ଏକ ଉତ୍ସାହ ପରିଲକ୍ଷିତ ହେଉଛି। କାରଣ ଆପଣ ଜାଣିଥିବେ ହିଞ୍ଜିଳି କାଟରେ ରହୁଛି ମୁଖ୍ୟମନ୍ତ୍ରୀର ନିଜସ୍ୱ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସେଇଠୁ ସେ 2000 ଲଗାତାର ଭାବେ ଜିତି ଆସୁଛନ୍ତି। ଏପରିକି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ପୁରାପୁରି ଭାବରେ ଆଧିପତ୍ୟ ଜାହିର କରି ରଖିଛି ବିଜେଡ଼ି। ସେଇଥିପାଇଁ ଯେ କିଭଳି ଭାବରେ ଏଠି କର୍ମୀ ଆହୁରି ଉତ୍ସାହିତ ହେବେ, ପୁଣି ବିଜେଡ଼ିର ବିଜୟର ବାନା ଗଞ୍ଜାମ ଜିଲ୍ଲାରେ ଉଡ଼ିବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ହିଞ୍ଜିଳି କାଟରୁ ହିଁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। କାରଣ ଆପଣ ଜାଣିଥିବେ ହିଞ୍ଜିଳି କାଟର ନିର୍ବାଚନ ଆସ୍କା ଲୋକସଭା କ୍ଷେତ୍ରରେ ଆସୁଛି, ତା'ର ଭୋଟ୍ ପ୍ରଥମ ପର୍ଯ୍ୟାୟର ଭୋଟ୍ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ରହିଛି, ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା ରହିଛି। ତେଣୁ ତାଙ୍କର ହୋମ୍ ଗ୍ରାଉଣ୍ଡରୁ ବ୍ରହ୍ମପୁର ଲୋକସଭାର ପ୍ରଥମ ପର୍ଯ୍ୟାୟ ଥିଲେ ବି ସେ ତାଙ୍କ ନିଜ ଅଞ୍ଚଳରୁ ହିଁ ପ୍ରଥମେ ପ୍ରଚାର ଆରମ୍ଭ କରିଛନ୍ତି। ତେଣୁ ୟା ପରେ ପୁଣି ଲଗାତାର ଭାବେ 30 ନୋମିନେସନ୍ ଫାଇଲ୍ କରିବେ ମୁଖ୍ୟମନ୍ତ୍ରୀ, ନାମାଙ୍କନ ପତ୍ର ଦାଖଲ କରିବେ, 1 ପୁଣି ଆସ୍କାରେ କାର୍ଯ୍ୟକ୍ରମ ଅଛି, ତାପରେ ଲଗାତାର ଭାବେ ବ୍ରହ୍ମପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ଯେଉଁ ସଭା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଇଏ ପୁରାପୁରି ଭାବେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ପକାଇବ। କାରଣ ଆପଣ ଜାଣିଥିବେ ଉଭୟ ଆସ୍କା ଏବଂ ବ୍ରହ୍ମପୁର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, 2 ଲୋକସଭା କ୍ଷେତ୍ରରେ ଏସବୁ ରହିଛି, ଆସ୍କା ଏବଂ ବ୍ରହ୍ମପୁର। ତେଣୁ ଇଏ 2 ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ। ଯେଉଁଭଳି ଭାବରେ
ବିଜେଡି ବିଜୟର ବାନା ଉଡ଼େଇଥିଲା 2019 ପୁଣି ବିଜୟର ବାନା କିଭଳି ଭାବେ ଉଡ଼େଇବ ସେଥିପାଇଁ ଆଜିଠାରୁ ପ୍ରୟାସ ଆରମ୍ଭ ହେବ, ଯାହାର ମଙ୍ଗ ନିଜେ ଧରିବେ ମୁଖ୍ୟମନ୍ତ୍ରୀ। ନିହାତି ଭାବରେ ଲକ୍ଷ୍ମୀଧର, ଏବଂ ସେଥିପାଇଁ ହିଞ୍ଜିଳିରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସାଧାରଣ ଲୋକଙ୍କ ପାଇଁ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ପରବର୍ତ୍ତୀ ସମୟରେ ଏ ବାବଦରେ ସମସ୍ତ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।